ନାଇଁ ପାଗଲ କି ଲାଗୁ କିଛି ଭଲ ନାହିଁ ସବୁ ବୁଡି ଦେଇଛି ପାଣିରେ లక్ష్యం పరమ ఎక్కడ సునారి చెకింగ్ ఎక్కడ జాడాలంటే అవసరం జాడా అంటే बहुत बड़ा गला वर्ष तो मैंने डिजाइनिंग चेंज होती मोडिफाई कराई मूर्तिर ଭଲ ଅଛି ଭଲ ଅଛି ହଁ ମୂର୍ତ୍ତି କେମିତି ଲାଗିଲା ମୂର୍ତ୍ତି ଯେ ମୋତେ ଆଉ ଗୋଟେ ମୂର୍ତ୍ତିଟା ପସନ୍ଦ ଆସିଲା ସେ ମୂର୍ତ୍ତିଟା ଏବେ ଠିଆ ହେଇଥିଲା ସେ ମୂର୍ତ୍ତିଟା ଠିଆ ହେଇଥିଲା ଆମେ ଭାବିଥିଲୁ ଏ ବର୍ଷ ପାଇଁ ଯେଉଁ ସିଚୁଏସନ୍ ମୋଡ଼ିଫାଇ ଯେଉଁ ହାଇଟ୍ ସବୁ ଠିକ୍ ଅଛି ବଟ୍ ପୁରା କଲରିଂରେ ଟିକେ ମୋଡ଼ିଫାଇ କରାଇଲା ଚଳିବ ପ୍ରତ୍ୟେକ ବର୍ଷ ଆମର ମୋଡ଼ିଫାଇ କରାଉଛି ତାର डिजाइन रोक ले गाड़ी खाली गाड़ी लिया दूसरा देखो इधर देखो उधर नहीं इधर देखो इधर देखो अभी जाएंगे हमारा गांव को हमारा गांव में उजाला होगा भाई मोर करना ସାଇନିଂ ନା ଏପଟା ମୁଁ କିଛି କହିବା ଚାହୁଁନି ଫୁଲ୍ ଏବେ ମୂର୍ତ୍ତି